ବଲାଙ୍ଗୀର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନରୁ ଜିଲ୍ଲାର ଖପ୍ରାଖୋଲ ଲାଠୋର ବନ ବିଭାଗ ରେଞ୍ଜଠାରେ ଚାଲିଥିବା ବଜ୍ରକପ୍ତା ବେପାର ପର୍ଦ୍ଦାଫାସ କରିଛି ବନ ବିଭାଗରେ ଏକ ସ୍ୱତନ୍ତ୍ର ଟିମ୍। ଆଜି ଖପ୍ରାଖୋଲ ରେଞ୍ଜ ଅନ୍ତର୍ଗତ ମହାରାପତର ଗାଁରେ ଡିଲ୍ ଚାଲିଥିବା ବେଳେ ଲାଠୋର ଓ ଖପ୍ରାଖୋଲ ବନ ବିଭାଗ ମିଳିତ ଭାବେ ଗ୍ରାହକ ବିଷୟରେ ଚଢ଼ାଉ କରିଥିଲେ। ଏ ସମୟରେ ଜୀବନ୍ତ ବଜ୍ରକପ୍ତା ଉଦ୍ଧାର କରିବା ସହିତ ଦୁଇଜଣ ଅଭିଯୁକ୍ତକୁ ଗିରଫ କରିଛି। ଏକ ସ୍ୱତନ୍ତ୍ର ଟିମ୍ ବନ ଗ୍ରାହକ ସାଜି ଅଭିଯୁକ୍ତମାନଙ୍କୁ ଧରିଥିଲେ। ତିନିଜଣ ଅଭିଯୁକ୍ତ ଡିଲ୍ରେ ସାମିଲ ଥିବାବେଳେ ବନ ବିଭାଗ ଦୁଇ ଜଣଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ମହରାପଦର ସୁଶୀଲ ଧାରୁଆ ଓ ସର୍ଗିପାଲି ଗାଁର ବଜରଙ୍ଗ ଧରୁଆକୁ ଗିରଫ କରିଛି। ତେବେ ଏହି ଘଟଣାରେ ଆଉ କିଏ କିଏ ସାମିଲ ରହିଛନ୍ତି ଏନେଇ ତଦନ୍ତ ଚାଲିଛି। ବଲାଙ୍ଗୀର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନରୁ ଜିଲ୍ଲାର ଖପ୍ରାଖୋଲ ଲାଠୋର ବନ ବିଭାଗ ରେଞ୍ଜଠାରେ ଚାଲିଥିବା ବଜ୍ରକପ୍ତା ବେପାର ପର୍ଦ୍ଦାଫାସ କରିଛି ବର୍ତ୍ତମାନ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଆଜି ଖପ୍ରାଖୋଲ ରେଞ୍ଜ ଅନ୍ତର୍ଗତ ମହରାପଦର ଗାଁରେ ଡିଲ୍ ଚାଲିଥିବା ବେଳେ ଲାଠୋର ଏବଂ ଖପ୍ରାଖୋଲ ବନ ବିଭାଗ ମିଳିତ ଭାବେ ଗ୍ରାହକ ବିଷୟରେ ଚଢ଼ାଉ କରିଥିଲେ। ଏ ସମୟରେ ଜୀବନ୍ତ ବଜ୍ରକପ୍ତା ଉଦ୍ଧାର କରିବା ସହିତ ଦୁଇଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ବନ ଗ୍ରାହକ ସାଜି ଅଭିଯୁକ୍ତମାନଙ୍କୁ ଧରିଥିଲେ। ତିନିଜଣ ଅଭିଯୁକ୍ତ ଡିଲ୍ରେ ସାମିଲ ଥିବାବେଳେ ବନ ବିଭାଗର ଦୁଇଜଣଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇରହିଛନ୍ତି ଆମ ପ୍ରତିନିଧି ତରୁଣ ସାହୁ। ତରୁଣ, ଯଦି ଆମେ ଦେଖିବା ବେଶ କିଛି ଦିନ ଧରି ଏ ଯେଉଁ ବଜ୍ରକପ୍ତା ଚୋରା ଚାଲାଣର ଯେଉଁ ରାକେଟ୍ ରହିଛି ବେଶ ସକ୍ରିୟ ରହିଛନ୍ତି ଆମ ରାଜ୍ୟରେ, ଏବଂ ଆଜି ବଲାଙ୍ଗୀର ବନ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି, କେମିତି ଜଣାପଡ଼ିଲା ଡିଲ୍ ଚାଲିଥିଲା ଏବଂ ଏ ଘଟଣାରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କୁ ଧରାଯାଇଛି ନା ନାହିଁ, ଏବଂ ଏ ରାକେଟ୍ କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ବି ଚେର ଲମ୍ବିଛି? ଦେଖନ୍ତୁ ନୀଳମା, ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ବନ ବିଭାଗ ଗତକାଲି ରାତିରେ ବନ ବଲାଙ୍ଗୀର ଜିଲ୍ଲାର ଏବଂ ହରିଶଙ୍କ ରେଞ୍ଜର ଯୋଉ ରାସ୍ତା ରହିଛି ସେଇ ପାଖରେ ମହରାପୁର ଗାଁରେ ତିନି ଜଣ ଜୀବନ୍ତ ବଜ୍ରକାପ୍ତ ରଖିଥିବା ନେଇ ବନ ବିଭାଗ ପାଖରେ ଖବର ଥିଲା। ଏବଂ ଡିଲ୍ ବେଳେ ଯେତେବେଳେ ବନ ବିଭାଗର କର୍ମଚାରୀମାନେ ଗ୍ରାହକ ବେଶରେ ସମ୍ପୃକ୍ତ ଯୋଉ ରହିଛନ୍ତି ବଜ୍ରକାପ୍ତ ବେପାରୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ଡିଲ୍ ଚାଲୁଥିଲା, ବନ ବିଭାଗର କର୍ମଚାରୀ ଏବଂ ଯୋଉ ରହିଛନ୍ତି ଅଭିଯୁକ୍ତ ମାନଙ୍କ ପାଖରେ ବଜ୍ରକାପ୍ତ ଥିଲା ଏବଂ ତାଙ୍କୁ ଧରିବା ପାଇଁ ଯୋଉ ଜାଲ ବିକିଥିଲା ସେଇ ଜାଲରେ ଅଭିଯୁକ୍ତ ମାନେ ପଡିଥିଲେ। ଏବଂ ଜୀବନ୍ତା ବଜ୍ରକାପ୍ତ ଡିଲ୍ ବେଳେ ବନ ବିଭାଗ ଦୁଇ ଜଣଙ୍କୁ ମାଡି ବସିଥିଲା ଏବଂ ଜଣେ ଯୋଉ ମୁଖ୍ୟ ଅଭିଯୁକ୍ତ ଯାହାକୁ କହିଛନ୍ତି ସେ ବର୍ତ୍ତମାନ ଫେରାର ଅଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସମ୍ପୃକ୍ତ ଯୁବକଙ୍କ ଠାରୁ ଏକ ଜୀବନ୍ତା ବଜ୍ରକାପ୍ତ ମଧ୍ୟ ଜବତ କରିଛି। ଏବେ ବଜ୍ରକାପ୍ତ ଡିଲ୍ ବେଳେ ଏହି ବଜ୍ରକାପ୍ତ ଯେଉଁଠାକୁ ଯାଇଥିଲା ଏବଂ କେତେବେଳେ କେତେ ଦିନରୁ ବଜ୍ରକାପ୍ତକୁ ରଖିଥିଲେ ସେଠି ଅଭିଯୁକ୍ତ ତାହା ବର୍ତ୍ତମାନ ବନ ବିଭାଗ ଖୋଲତାଡ଼ କରୁଛି ଏବଂ ଅଧିକ ତଦନ୍ତ କରୁଛି। ଧନ୍ୟବାଦ ତରୁଣ, ଏଠିଲେ ପ୍ରତିନିଧି ତରୁଣ ସାହୁ।